ନମ୍ବର 1, ଭାତ ରାନ୍ଧୁଥିବା ବେଳେ ଅଳ୍ପ ଲେମ୍ବୁ ରସ ଦେଲେ ଭାତ ଗୋଟା ଗୋଟା ହୁଏ। ପିଆଜ କାଟିବା ପୂର୍ବରୁ କିଛି ସମୟ ଥଣ୍ଡା ଜାଗାରେ ରଖିଲେ ଆଖିରୁ ପାଣି କମ୍ ଆସେ। ଆଳୁ ଶୀଘ୍ର ସିଝିବା ପାଇଁ ପାଣିରେ ଅଳ୍ପ ଲୁଣ ଦିଅନ୍ତୁ। ଦୁଧ ଉତୁରିବାକୁ ନ ଦେବା ପାଇଁ ପାତ୍ର ଧାରରେ ଘିଅ ଲଗାନ୍ତୁ। ଚାଉଳରେ ପୋକ ନ ପଡ଼ିବା ପାଇଁ ନିମପତ୍ର ରଖନ୍ତୁ। ଟମାଟୋର ଛାଲ ସହଜରେ କାଢ଼ିବାକୁ ଗରମ ପାଣିରେ କିଛି ସମୟ ଭିଜାନ୍ତୁ। ରସୁଣ ସହଜରେ ଛେଲିବା ପାଇଁ ପୂର୍ବରୁ ହାଲକା ଚାପି ଦିଅନ୍ତୁ। ଡାଲି ରାନ୍ଧିବା ପୂର୍ବରୁ ପାଣିରେ ଭିଜାଇ ରଖିଲେ ଶୀଘ୍ର ସିଝେ। ଧନିଆ ପତ୍ରକୁ କାଗଜରେ ମୁଡ଼ି ରଖିଲେ ଅଧିକ ଦିନ ତାଜା ରହେ। ଲୁଣ ଭିଜିବାକୁ ନ ଦେବା ପାଇଁ ଲୁଣ ଡବାରେ କିଛି ଚାଉଳ ଦାନା ରଖନ୍ତୁ। ତରକାରୀରେ ତେଲ ଅଧିକ ହୋଇଗଲେ ସିଝା ଆଳୁ ଦେଲେ ତେଲ ଶୋଷି ନେଇଥାଏ। ଅଣ୍ଡା ପେଟିର ଦୁର୍ଗନ୍ଧ ଦୂର କରିବାକୁ ଲେମ୍ବୁ ଖଣ୍ଡ ରଖନ୍ତୁ। ଶୁଖିଲା ଲେମ୍ବୁକୁ ହାଲକା ଗରମ କରିଲେ ଅଧିକ ରସ ବାହାରେ। ଚା ପତ୍ରକୁ ବନ୍ଦ ଡବାରେ ରଖିଲେ ସୁଗନ୍ଧ ରହିଥାଏ। ପୁରୀକୁ କୁରକୁରା କରିବାକୁ ହେଲେ ଅଳ୍ପ ସୁଜି ମିଶାନ୍ତୁ। ତରକାରୀର ରଙ୍ଗ ତାଜା ରଖିବା ପାଇଁ ଅଳ୍ପ ଚିନି ଦିଅନ୍ତୁ। ଅଣ୍ଡା ତାଜା କି ନୁହେଁ ଜାଣିବାକୁ ପାଣିରେ ଛାଡ଼ନ୍ତୁ, ତଳକୁ ବୁଡ଼ିଲେ ତାଜା ଅଛି। ବିସ୍କୁଟ କୁରକୁରା ରଖିବାକୁ ଡବାରେ କାଗଜ ରଖନ୍ତୁ। ମାଛର କଞ୍ଚା ଗନ୍ଧ କମାଇବାକୁ ଲେମ୍ବୁ ଓ ଲୁଣ ଲଗାନ୍ତୁ। ରୋଟି ନରମ ରଖିବା ପାଇଁ ଡୋରେ ଅଳ୍ପ ଦୁଧ ମିଶାନ୍ତୁ। ମସଲା ଧୀରେ ଭାଜିଲେ ସୁଗନ୍ଧ ଭଲ ଆସେ। ଭେଣ୍ଡି ନାଳୁଆ ନ ହେବାକୁ ଧୋଇବା ପରେ ଭଲ ଭାବେ ଶୁଖାନ୍ତୁ। ଅଦାକୁ କାଗଜରେ ମୁଡ଼ି ରଖିଲେ ଦୀର୍ଘ ଦିନ ତାଜା ରହେ। ଫଳ ଶୀଘ୍ର ପଚାଇବାକୁ ହେଲେ କାଗଜରେ ମୁଡ଼ି ରଖନ୍ତୁ। ଡାଲମାର ସ୍ୱାଦ ବଢ଼ାଇବା ପାଇଁ ଶେଷରେ ଘିଅ ଓ ଭଜା ଜିରା ଗୁଣ୍ଡ ଦିଅନ୍ତୁ। କେକ୍ ନରମ କରିବାକୁ ଘୋଳକୁ ଅଧିକ ସମୟ ମିଶାନ୍ତୁ ନାହିଁ। ଚାଉମିନ ଲାଗି ନ ଯିବା ପାଇଁ ସିଝା ପାଣିରେ ଥଣ୍ଡା ପାଣି ଦିଅନ୍ତୁ। ଶାଗ ତାଜା ରଖିବାକୁ ଭିଜା କପଡ଼ାରେ ମୁଡ଼ି ରଖନ୍ତୁ। ରୋଷେଇ ଘର ସଫା ରଖିବା ପାଇଁ ପ୍ରତିଦିନ ଲୁଣ ପାଣିରେ ପୋଛନ୍ତୁ। ରୋଷେଇ ଘରର ସୁଗନ୍ଧିତ ରଖିବାକୁ ଲେମ୍ବୁ ଛାଲ ଓ ଲବଙ୍ଗ ରଖନ୍ତୁ।